ହ୍ୟାଲୋ, ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ବହୁତ ଦିନ ପରେ ଆଉ ମୁଁ ଆପଣମାନଙ୍କ ଆଉ ପାଖକୁ ଆସିଅଛି। ଆଉ ଯେତେ ଜଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି, ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆଉ ବହୁତ ଦିନ ପରେ, ଅର୍ଥାତ୍ 2024ର ଅକ୍ଟୋବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି। ଆଉ ବାଧ୍ୟତାରେ ଏହା ଅପଲୋଡ଼ କରିବାର ଗୋଟେ ମାନେ ଅଛି, କାରଣ ବିଗତ ଦିନମାନଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଯେଉଁ ଆଉ ଆମମାନଙ୍କର ଖ୍ରୀଷ୍ଟମାସ ଏବଂ ନ୍ୟୁ ଇୟର୍ ପର୍ଯ୍ୟନ୍ତ, ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ଆଉ ଯେଉଁ ସମସ୍ତ ବିଷୟ ଘଟି ଆସିଅଛି, ତାହା ଆମେମାନେ ସମସ୍ତେ ଜାଣିଅଛୁ। କାରଣ ଡିସେମ୍ବର 24 ଆଉ 24 ଏବଂ 25ରେ ଆଉ ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଆଉ ଖ୍ରୀଷ୍ଟିଆନମାନଙ୍କର ଆଉ ବିଶ୍ୱାସ ଏବଂ ସେମାନଙ୍କର ଆଉ ପର୍ବକୁ ନେଇକି ଆଉ ଯେଉଁ ପ୍ରକାର ପରିହାସ କରାଯାଇଅଛି ଏବଂ ଅପମାନ କରାଯାଇଛି, ପୁଣି ଆଉ ହିଂସାତ୍ମକ କାର୍ଯ୍ୟ କରାଯାଇଅଛି, ଆଉ ସେଥିପ୍ରତି ଆଉ ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଦୁଃଖିତ। କିନ୍ତୁ ଆମେମାନେ ଗୋଟିଏ ବିଷୟ ମନେ ରଖିବା ଉଚିତ, କାରଣ ଆଉ ଯୀଶୁଖ୍ରୀଷ୍ଟ ଗୋଟିଏ କଥା କହିଅଛନ୍ତି ଯେ ଯୀଶୁଙ୍କୁ ଜଗତ କେବେ ମଧ୍ୟ ଚିହ୍ନି ପାରିଲା ନାହିଁ, ଯୀଶୁଙ୍କୁ ହିଁ ଜଗତ ଘୃଣା କଲା। ତେବେ ଆମେମାନେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ତେବେ ନିଶ୍ଚିତ ଭାବରେ ଏହା ଆମେମାନେ ମନେ ରଖିବା ଉଚିତ ଏବଂ ଆଉ ପବିତ୍ର ବାକ୍ୟରେ ଲେଖା ମଧ୍ୟ ଅଛି ଯେ ଆମ୍ଭକୁ ମଧ୍ୟ ଜଗତ ଚିହ୍ନି ପାରିବ ନାହିଁ, ଜଗତ ଆମକୁ ଘୃଣା କରିବ। ତେଣୁ ଏହି ବିଷୟକୁ ନେଇକି ଆମେମାନେ ଆଉ ଆଉ ବିଶ୍ୱାସରେ ଦୃଢ଼ ହେବା ଆବଶ୍ୟକ। ପୁଣି ଆଉ ଗୋଟିଏ ବିଷୟ ଯେ ଆଉ ଯୀଶୁଖ୍ରୀଷ୍ଟଙ୍କର ନାମକୁ ଅନେକ ଲୋକ ଘୃଣା କରନ୍ତି ଏବଂ ତାହା ମନ୍ତବ୍ୟ ମଧ୍ୟ ଦିଅନ୍ତି। ଅନେକ ଲୋକ ତାହା ପରିହାସ ଥଟ୍ଟା କରନ୍ତି। ଆଉ ସେଥିପାଇଁ ଆମେମାନେ କେବେ ମଧ୍ୟ ଆଉ ଡିଫେଣ୍ଡ କରିବା ଆବଶ୍ୟକ ନୁହେଁ, କାରଣ ଯୀଶୁଖ୍ରୀଷ୍ଟ ଗୋଟିଏ କଥା କହିଲେ, ଯେଉଁମାନେ ତାଡ଼ନା କରନ୍ତି, ଯେଉଁମାନେ ଅପମାନ କରନ୍ତି, ସେମାନଙ୍କ ପାଇଁ ଆଉ କ'ଣ କରିବାର ଅଛି? ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ସେମାନଙ୍କୁ ଯେପରି ଆଉ ସଦ୍ବୁଦ୍ଧି ଦେବେ ଆଉ ସେମାନଙ୍କୁ ବୁଝିବାର ଶକ୍ତି ଦେବେ। ସେଥିପାଇଁ ଆମେମାନେ ସେମାନଙ୍କୁ ଆଉ ପ୍ରତି ଉତ୍ତର ନ କରି ଆମେମାନେ ଆଉ ଶାନ୍ତି ଭାବରେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କ ନିକଟରେ ଧନ୍ୟବାଦର ସହିତ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଉଚିତ, ନା କି ଆମେ ଯେକୌଣସି ଲୋକ ଆଉ ଯୀଶୁଙ୍କ ନାଁରେ ଆଉ କିଛି କହିଲା, ତେବେ ଆମେ ତାକୁ ନେଇକି ଆମେ ଆଉ ଡିଫେଣ୍ଡ କରୁଛୁ। ଯୀଶୁଖ୍ରୀଷ୍ଟ କେବେ ମଧ୍ୟ ଆମମାନଙ୍କୁ ଏହି ପ୍ରକାର ଶିକ୍ଷା ଦେଇନାହାନ୍ତି ଯେ ତୁମେ ମୋ ନାମରେ ଯଦି କେହି କିଛି କହେ, ଘୃଣା କରେ ବା ଯେକୌଣସି ବିଷୟକୁ ଆଉ କହେ, ମୋ ନାମରେ ଅପମାନ କରେ, ତେବେ ତା ପ୍ରତି ତୁମେ ଡିଫେଣ୍ଡ କର। ଏହା କିଛି କହିନାହାନ୍ତି, କିନ୍ତୁ ଆମେ ଆଉ ତାହା କରୁଅଛୁ। ଆଉ ଏହା ବାଇବଲ ଭିତ୍ତିକ ନୁହେଁ। ଆମେମାନେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆଉ ପବିତ୍ର ଆତ୍ମା ସେମାନଙ୍କୁ ଯେପରି ଆଉ ଉତ୍ତମ ଆଉ କ'ଣ ନା ବାଟ ଦେଖାଇବେ ଆଉ ସଦ୍ବୁଦ୍ଧି ଦେବେ ଆଉ ପ୍ରଭୁ ସେମାନଙ୍କୁ ଯେପରି ଆଉ